ଦେଖନ୍ତୁ ୟୁ ପ୍ରଧାନମନ୍ତ୍ରୀ ବା ଭାରତର ବିଶ୍ୱର ନେତା ତାଙ୍କ ଆହ୍ୱାନରେ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ମାଖନପୁରର ଯୁବକମାନେ ପାଖାପାଖି ଅଞ୍ଚଳର ବାଉରିପଦା ଏ ଆଖପାଖ ଗ୍ରାମ ପଞ୍ଚାୟତରୁ କୁରୁଣ୍ଟାରୁ ଏମିତି ସମସ୍ତେ ଆସିକି ଏଠି ଯୁବକମାନେ ଏଠି ସ୍ୱଚ୍ଛ ଭାରତ କରୁଛନ୍ତି ଆମ ଅଞ୍ଚଳରେ ବାବା ବକ୍ରେଶ୍ୱର ପୀଠ এক শৈব পীঠ যে শৈবপীঠ অনেক দিনুম আস্থা বি এটি অগবান পাখে যে এটি আসি মনস্কামনা কলে বাবা মনস্কামনা পূর্ণ করতে আ শিবরাত্রি এটি হজার হাজার লোক মানে আসি শ্রদ্ধাড়ান আসি এটি নিজের মনস্কামনা পূজা অর্চনা করথেন সদা বেড়ে করতে অঞ্চল যেহেতু প্রসিদ্ধ পীঠ সে অঞ্চলের শ্রী রামলাল যেতবে আসবে বাইশ তারিখ দিন প্রতিষ্ঠা হে অযোধ্যার ତ ଏଇ ମନ୍ଦିର କେମିତି ସଫାସୁତୁରା ରହିବନି ତ ତାଙ୍କ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଉ ଏଇ ଅଞ୍ଚଳର ଯୁବକ ସାଥୀମାନେ ସମସ୍ତେ ମିଶି ଆଜି ବ୍ରକେଶ୍ୱର ମହାଦେବଙ୍କ ପୀଠକୁ ସମ୍ପୂର୍ଣ୍ଣ ଭାବେ ସଫା କଲେ ଝାଡ଼ୁ ମାରିଲେ ସବୁ ଅଳନ୍ଦୁ ବାହାର କଲେ ମନ୍ଦିରର ପୋଛାପୋଛି କରିଲେ ଏବଂ ଗୋଟିଏ ସ୍ୱଚ୍ଛ ବାତାବରଣ এটি নির্মাণ করি গলে এবং যে রামক ধি বাবা বক্রেশ্বর ধোনি জয় জগন্নাথ ধোনি এবং এই ধোনি রয় শ্রী রাম ধোনি র অঞ্চল যুবক মানে কম্পিত করি গোটে গোটে আধ্যাৎমিক গোটে বাণ করি যাচ্ছেন এবং বহু খুশি লাগুছে দেখুন কে সমস্ত আসি স্বচ্ছকৃতভাবে ভলে্টিয়র ভাবে আসি ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆସିକି ସମସ୍ତେ ସ୍ୱଚ୍ଛ କରୁଛନ୍ତି ଏବଂ ମୁଁ ବି ଧନ୍ୟବାଦ ଦେଉଛି ମୁଁ ମୋତେ ବି ଡାକିଥିଲେ ମୁଁ ଏଥିରେ ସାମିଲ ହେଲି ଅନେକ ଲୋକମାନେ ମଧ୍ୟ ଆସିକି ଏଇଠି ସାମିଲ ହୋଇଛନ୍ତି ଏଇଠି ୱାର୍ଡ଼ ମେମ୍ବରମାନେ ସରପଞ୍ଚମାନେ ସମିତି ସଭ୍ୟମାନେ ଏନ ଅନ୍ୟାନ୍ୟ ଜନସାଧାରଣମାନେ ଆସିକି ଏଠି ସମସ୍ତେ ନିଜ ନିଜର ପରିଶ୍ରମ ଦେଉଛନ୍ତି ଯେ ସ୍ଵଚ୍ଛ ହେଉ ଆମ ମନ୍ଦିର ସ୍ୱଚ୍ଛତା ରୁହନ୍ତୁ ଲାମ୍ ଲା ଆସିବା ଦିନ ଏଠି ଆମେ ମଧ୍ୟ ଦୀପଦାନ ଅନ୍ୟାନ୍ୟ ପୂଜା ବି ମଧ୍ୟ କରିବୁ ନା ଅନ୍ୟ ମନ୍ଦିର ନାଇଁ ଆମର ଏଇ ଖଇରା ବ୍ଲକରେ ବିଭିନ୍ନ ସ୍ଥାନରେ ଆଜି ଆମର ଏଠି ଶିବ ମନ୍ଦିର ଅଛି ବା ଗ୍ରାମ ଦେବତୀ ଅଛନ୍ତି ହନୁମାନ ମନ୍ଦିର ଅଛି ଅନ୍ୟାନ୍ୟ ଖଇରାରେ ବିଭିନ୍ନ ଜାଗାରେ ବାଣେଶ୍ୱର ମନ୍ଦିର ଅଛି ବଟେଶ୍ୱର ମନ୍ଦିର ଅଛି ଆପଣଙ୍କର ବିଭିନ୍ନ ଶୈବପୀଠ ଅଛି ଜଗନ୍ନାଥ ମନ୍ଦିର ଅଛି ହନୁମାନ ମନ୍ଦିର ଅଛି ପଥରାଜପୁର ମେଳନ ପଡ଼ିଆ ଅଛି ଏସବୁ ଜାଗାରେ ସମସ୍ତେ ଗ୍ରାମବାସୀମାନେ ବାହାରିକି ଆସିକି ବଢ଼ଚଢ଼ିକି ସମସ୍ତେ ସ୍ୱଚ୍ଛ କରୁଛନ୍ତି ସବୁ ଗାଁର ଜନସାଧାରଣମାନେ ଗ୍ରାମ ଦେବତୀଙ୍କୁ ସଫାସଫି କରୁ

ଗ୍ରାମ ଦେବତୀ ଯେଉଁଠି ଅଛନ୍ତି ସେମାନେ ମଧ୍ୟ ସ୍ୱଚ୍ଛତା କରିବା ବଡ଼ ବଡ଼ ମନ୍ଦିର ଯେଉଁଠି ଅଛି ସ୍ୱଚ୍ଛତା କରିବା ସହିତ ବାଇଶ ତାରିଖ ଦିନ ଆସନ୍ତୁ ମିଶିକି ସକାଳୁ ଘରେ କଳସ ବସେଇବା ସେଦିନ ସାଧା ଖାଇବା ଏବଂ ଆମର ଆମ ଖଇରା ଅଞ୍ଚଳର ସବୁଠୁ ବଡ଼ ପତ୍ରାଜପୁର ମେଳନ ଯେଉଁଟାକି ଗୁପ୍ତ ବୃନ୍ଦାବନ କହନ୍ତି ସେ ଗୁପ୍ତ ବୃନ୍ଦାବନରେ ସେଇଠି ମହାଯଜ୍ଞ ହେବ ସେଇଠି ସକାଳୁ ଆଠଟାରୁ ଦିନ ତିନିଟା ଯାଏଁ ରହିବା ଏବଂ ସନ୍ଧ୍ୟାରେ ସମସ୍ତେ ଘରେ ଦଶରୁ ଉର୍ଦ୍ଧ୍ୱ ଦୀପ ଲାଗିକି ଗୋଟିଏ ଦୀପାବଳି କରିବା ଏବଂ ଅଯୋଧ୍ୟାରେ ଯେଉଁ ରାମଲଲା ସେଦିନ ଆସିବେ ସମସ୍ତେ ଆମେ ଭକ୍ତିପ୍ରଦ ଭାବେ ଆନନ୍ଦରେ ମହାପ୍ରଭୁ ଆମ ଅଞ୍ଚଳବାସୀ ଜନସାଧାରଣଙ୍କର ଖୁସି ନିରୋଗ ଏବଂ ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ ଜୀବନରେ ଯାହା ସବୁ ସେମାନେ ମନସ୍କାମନା କରୁଛନ୍ତି ତାହା ବାବା ବକ୍ରେଶ୍ୱରଠୁ ନେଇକି ପ୍ରଭୁ ଜଗନ୍ନାଥ ଶ୍ରୀ ରାମ ସମସ୍ତଙ୍କୁ ମନସ୍କାମନା ପୂରଣ କରନ୍ତୁ ଏବଂ ହସି ହସି ଜୀବନ କଟୁ ଏହା ହିଁ ବାବୁଙ୍କ ପାଖରେ ପ୍ରାର୍ଥନା ଯେ ଆମର ବହୁ ପ୍ରତୀକ୍ଷିତ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ ରାମ ମନ୍ଦିର ହେବ ଯେଉଁ ଆମର ଚାଲିଥିଲା ତାର ସେ ଅନ୍ତ ଘଟିଛି ବହୁ ପାଞ୍ଚ ବର୍ଷ ପାଞ୍ଚଶହ ବର୍ଷ ପରେ ଆମ ରାମ ମନ୍ଦିର ଆଜି ହେଉଛି ବାଇଶ ତାରିଖ ଦିନ ହେଉଛି ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ସେହି ଉପଲକ୍ଷେ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୋଟିଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଦେଇଛନ୍ତି ଯେ ସାରା ଭାରତର ସବୁ ମନ୍ଦିର ଯେତେ ମନ୍ଦିର ଅଛି ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେବ ଏବଂ ସେଦିନ ପ୍ରତ୍ୟେକ ମନ୍ଦିରର ପ୍ରଦ୍ୟପ୍ରଜ୍ବଳନ ହେବ ଯେମିତିକି ଚଉଦ ବର୍ଷ ପ୍ରଭୁ ରାମଚନ୍ଦ୍ର ବନବାସ ସାରିକି ଯେତେବେଳେ ଫେରିଥିଲେ ଅଯୋଧ୍ୟାରେ ପ୍ରତ୍ୟେକ ଘରେ ଘରେ ପ୍ରଦୀପ ପ୍ରଜ୍ବଳନ କରାଯାଇଥିଲା ସେମିତିକି ମଧ୍ୟ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ରାମ ମନ୍ଦିରର ପ୍ରତିଷ୍ଠା ହେଉଛି ସେହି ଉତ୍ସବ ଉପଲକ୍ଷେ ଯେ କହିଛନ୍ତି ଯେ ହେଉଛି ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେବ ଏବଂ ପ୍ରଦୀପ ପ୍ରଜ୍ବଳନ ହେବ সেই পৰিপ্ৰেক্ষীত আমি যুৱকমানখনপুৰ পঞ্চায়তৰ যুৱকমানকি আমি হ'ল গোটেই চফাই কাৰ্যম কৰিছোঁ এতিয়া আমি প্ৰথমে হ'ব আমাৰ চাউণ্ডিয়া মন্দিৰ হনুমান মন্দিৰ বা বডিজাগুৰি মন্দি শিৱ মন্দিৰ শনি মন্দিৰ চফাই কাৰ্যক্ৰম চৰলাপৰা আমি যাকি আমাৰ এতিয়া পৰ্যটনস্থলী বাশ্বৰ পীঠ যা বহুত ফেমছ সেই মন্দিৰ আমি আছিলো তাৰপৰা হ'ব আমি চফাই কাৰ্যক্ৰম এতিয়া আমি

মানে ইয়ে যে সফাই কার্যক্রম স্বচ্ছ তা গোটে এমি জিনিস আমি যেতে পরিষ্কার পরিচ্ছন্ন সুন্দর সর ভালো লাগে তো সেইপা আমি সফাই কার্যক্রম করে আজকে আমি বহু খুশি সব যুব মানে বহু খুশি অনেক যদি আপনার আমার ভিডিওটি ভাল লাগিলা তবে আমার লাইক সেয়ার ও সবসক্রাইব করা জমা ভুল